ଖେଳରେ ରୌପ୍ୟ ପଦକ ବିଜୟିନୀ ମୀରାବାଇ ଚାନୁ ଦିନେ ଜଙ୍ଗଲରୁ କାଠ ସଂଗ୍ରହ କରୁଥିଲେ, ଏବେ ଦେଶର ଗର୍ବ। ଜାପାନ ମାଟିରେ ଜୟ ହୋ, ଟୋକିଓରେ ରୂପେଲି ଦିନ। ଏକୋଇଶ ବର୍ଷର ପ୍ରତୀକ୍ଷାରେ ପୁଣ୍ୟଚ୍ଛେଦ ଟାଣି ଟୋକିଓ ମାଟିରେ ରୂପେଲି ଚଢ଼େଇ ବନିଛନ୍ତି ଇଣ୍ଡିଆର ଷ୍ଟାର ୱେଟଲିଷ୍ଟ ସାଇକୋମ୍ ମୀରାବାଇ ଚାନୁ। 49 କେଜି ୱେଟ ଲିଫ୍ଟିଂ କ୍ୟାଟାଗୋରିରେ ରୌପ୍ୟ ପଦକ ହାସଲ କରିଛନ୍ତି ଚାନୁ। ଏଥିସହ ଅଲମ୍ପିକରେ ଭାରତ ଖାତା ଖୋଲିଛି। ଅଗଷ୍ଟ 7 2016 ରିଓ ଅଲମ୍ପିକ ଏବଂ ଜୁଲାଇ 24 ଟୋକିଓ ଅଲମ୍ପିକ୍ସ ଉଭୟ ମଧ୍ୟରେ 1812 ଦିନ ଅର୍ଥାତ୍ 4 ବର୍ଷ 352 ଦିନର ବ୍ୟବଧାନ। ଚରିତ୍ର ସମାନ ଥିଲେ ବି ଦୁଇଟି ସ୍ୱପ୍ନ ମଧ୍ୟରେ ଆକାଶ ପାତାଳ ଫରକ। ବିଫଳତା ସଫଳତାରେ, ଲୁହ ହସରେ ଆଉ ଭାଙ୍ଗିଯାଇଥିବା ସ୍ୱପ୍ନ ଏବେ ସତରେ ପରିଣତ ହୋଇଛି। ରିଓ ଅଲମ୍ପିକ୍ସରେ ଆହତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଏବେ ଟୋକିଓରେ ଚମକ ଭରିଛନ୍ତି ଭାରତର ଷ୍ଟାର ୱେଟଲିଷ୍ଟର ସାଇକୋମ୍ ମୀରାବାଇ ଚାନୁ। 49 କେଜି ୱେଟ ଲିଫ୍ଟିଂ ବର୍ଗରେ ସିଲଭର ମେଡାଲ ଜିତି ଅଲମ୍ପିକ୍ସରେ ଭାରତର ଅଭିଯାନ ଆରମ୍ଭ କରିଛନ୍ତି ଚାନୁ। କ୍ଲିନ୍ ଆଣ୍ଡ ଜର୍କରେ 115 କେଜି ଓଜନ ଉଠାଇ ମୀରାବାଇ ଚାନୁ ମଧ୍ୟ ଅଲମ୍ପିକରେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ଭାରୋତ୍ତୋଳନ ଭାବେ ରୌପ୍ୟ ପଦକ ଜିତିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ତାଙ୍କ ପୂର୍ବରୁ 2000 ସିଡ୍ନୀ ଅଲମ୍ପିକ୍ସରେ କନମ୍ ମାଲେଶ୍ୱରୀ ପ୍ରଥମ ମହିଳା ଭାବେ ଭାରୋତ୍ତୋଳନରେ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। ହେଲେ ଅଲମ୍ପିକ୍ସ ପୋଡିୟମରେ ପହଞ୍ଚିବା ପାଇଁ ତାଙ୍କୁ ଢେର ସଂଘର୍ଷ କରିବାକୁ ପଡ଼ିଛି। ଅଗଷ୍ଟ 8 1994 ଚାନୁଙ୍କ ଜନ୍ମ ମଣିପୁର ନୋଙ୍ଗପେକ୍ର କାକ୍ଚିଙ୍ଗ ଗାଁରେ ହୋଇଥିଲା। ପିଲାଦିନ ସଂଘର୍ଷ ମଧ୍ୟରେ ପାହାଡ଼ରୁ ରୋଷେଇ ପାଇଁ ଜାଳେଣୀ ଭାର ଆଣୁଥିବା ଚାନୁ ଜଣେ ତୀରନ୍ଦାଜ ହେବାର ଇଚ୍ଛା ରଖିଥିଲେ। ମାତ୍ର ଅଷ୍ଟମ ଶ୍ରେଣୀ ବହିରେ ଇଣ୍ଡିଆର ସବୁଠାରୁ ଡେକୋରେଟ୍ ୱେଟ ଲିଷ୍ଟର କୁଞ୍ଜାରାଣୀ ଦେବୀଙ୍କ କାହାଣୀ ପଢ଼ିବା ପରେ ତାଙ୍କ ଲକ୍ଷ୍ୟ ବଦଳି ଯାଇଥିଲା। ରାଜଧାନୀ ଇମ୍ଫାଲରୁ ଆରମ୍ଭ ହୋଇଥିଲା ୱେଟ ଲିଫ୍ଟିଂ ଟ୍ରେନିଂ। 2014 ଗ୍ଲାସ୍କୋ କମନୱେଲ୍ଥ ଗେମ୍ସରେ ସିଲଭର ମେଡାଲ ଜିତିବା ସହ ଲଗାତାର ଭଲ ପ୍ରଦର୍ଶନ ତାଙ୍କୁ ରିଓ ଅଲମ୍ପିକ୍ସ ଟିକେଟ୍ ଦେଇଥିଲା। ମାତ୍ର ଆହତ ସମସ୍ୟା ଯୋଗୁଁ ରିଓରେ କ୍ଲିନ୍ ଆଣ୍ଡ ଜର୍ଜ ରାଉଣ୍ଡରେ ତିନୋଟି ଯାକ ଆଟେମ୍ପରେ ଫେଲ୍ ମାରିଥିଲେ ଚାନୁ। ପରେ ଜବରଦସ୍ତ କମ୍ବ୍ୟାକ୍ କରିବା ସହ 2017 ୱାର୍ଲ୍ଡ ୱେଟ ଲିଫ୍ଟିଂ ଚମ୍ପିୟନ, 2018 କମନୱେଲ୍ଥ ଗୋଲ୍ଡ ମେଡାଲ ଓ ଏସିଆନ ଚମ୍ପିୟନସିପ୍ରେ କ୍ଲିନ୍ ଆଣ୍ଡ ଜର୍କରେ 119 କିଲୋଗ୍ରାମ ଉଠାଇ ବିଶ୍ୱ ରେକର୍ଡ କାୟମ କରିଛନ୍ତି ଚାନୁ। ଆଉ ଅଲମ୍ପିକ୍ସରେ ଚାନୁଙ୍କୁ ପରଫର୍ମ କରୁଥିବାର ଦେଖି ପରିବାର ଲୋକ ବି ବେଶ ଆନନ୍ଦିତ। ବିଶେଷ କରି ମେଡାଲ କନଫର୍ମ ହେବା ପରେ ପରିବାରରେ ତାଙ୍କର ଖୁସିର ଲହରୀ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ, ଅର୍ଥୋପେଡିକ, ଗାଇନୋକୋଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି, କାର୍ଡିଓଲୋଜି, ପଲ୍ମୋନୋଲୋଜି, ଡେଣ୍ଟାଲ, ଡାଇବେଟୋଲୋଜି, ମେଡିସିନ ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା, ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ, ହୋମ୍ ଡେଲିଭରିର ସୁବିଧା, ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା, ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକରେ N2Y19 IRC ଭିଲେଜ ନାପଲି ଭୁବନେଶ୍ୱର